ଶେଷରେ ଆକ୍ଟ୍ରେସ୍ ମଡେଲ ପ୍ରଜ୍ଞା ଜୟସ୍ୱାଲଙ୍କୁ ମୁମ୍ବାଇ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଏକ ବ୍ଲାକ୍ ଟପ୍ ଓ ସାଇନିଂ ବ୍ଲାକ୍ ପ୍ୟାଣ୍ଟରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ସାଉଥ୍ ଇଣ୍ଡଷ୍ଟ୍ରିର ସକ୍ସେସଫୁଲ୍ ଆକ୍ଟ୍ରେସ୍ ପ୍ରଜ୍ଞା କଲେଜ ଟାଇମ୍ରୁ ବିଭିନ୍ନ ବ୍ୟୁଟି ପ୍ୟାଜେଣ୍ଟରେ ଭାଗ ନେଇ 2014ରେ ନିଜକୁ ଏକ ସକ୍ସେସଫୁଲ୍ ମଡେଲ ଭାବେ ଏଷ୍ଟାବ୍ଲିଶ୍ କରିଥିଲେ ଏବଂ 2014ରେ ସେ ତାଙ୍କର ଆର୍ଟ ଆଣ୍ଡ କଲଚର ଆଚିଭମେଣ୍ଟ ପାଇଁ ସିମ୍ବାୟୋସିସ୍ ସାଂସ୍କୃତିକ ପୁରସ୍କାର ଜିତିଥିଲେ। ସେହି ବର୍ଷ ସାଉଥ୍ ଇଣ୍ଡିଆନ୍ ବାଇଲାଙ୍ଗୁଏଜ୍ ଫିଲ୍ମ ଦେଗାରେ ଆକ୍ଟିଂ ଡେବ୍ୟୁ କରିଥିଲେ। ପରେ ଅମିତ ଭଟ୍ଟଙ୍କ ନିର୍ଦ୍ଦେଶିତ ହିନ୍ଦୀ ଫିଲ୍ମ ଟିଟୁ ଏମ୍ବିଏରେ ନିଶାନ୍ତ ଦହିଆ ଅପୋଜିଟ୍ରେ ହିନ୍ଦୀ ଡେବ୍ୟୁ କରିଥିଲେ। ତେଲୁଗୁ ଫିଲ୍ମ ମିର୍ଚି ଲାଣ୍ଡି କୁରାଡୁ ଓ ଇଣ୍ଡିଆନ୍ ଫିଲ୍ମ ମେକର କ୍ରିସ୍ଙ୍କ ନିର୍ଦ୍ଦେଶିତ ରୋମାଣ୍ଟିକ୍ ୱାର୍ ଫିଲ୍ମ କାଞ୍ଚିରେ ବରୁଣ ତେଜ ଅପୋଜିଟ୍ରେ ଦେଖିବାକୁ ମିଳିଥିଲା। ଫିଲ୍ମଟି 20 କୋଟି ଆୟ କରି ତେଲୁଗୁ ସିନେମା ଜଗତରେ 25 ଗ୍ରେଟେଷ୍ଟ ତେଲୁଗୁ ଫିଲ୍ମସ୍ ଅଫ୍ ଦ ଡେକାଡ୍ ଲିଷ୍ଟରେ ସ୍ଥାନ ପାଇଥିଲା। ଏହାସହ ଫିଲ୍ମକୁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ ଫର୍ ବେଷ୍ଟ ଫିଚର ଫିଲ୍ମ ଇନ୍ ତେଲୁଗୁ, ନନ୍ଦୀ ଆୱାର୍ଡ ଫର୍ ବେଷ୍ଟ ଫିଲ୍ମ ଅନ୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଟାଇଟଲ୍ ମିଳିଛି। ଏବଂ ଏହି ଫିଲ୍ମରେ ତାଙ୍କ ଅଭିନୟ ପାଇଁ ସେ ବେଶ୍ ଲୋକପ୍ରିୟ ହୋଇଥିଲେ। ସେ 2016ରେ ଏହି ଫିଲ୍ମ ପାଇଁ ଲଗାତାର ବେଷ୍ଟ ଫିମେଲ୍ ଡେବ୍ୟୁ ଭାବେ 63rd ଫିଲ୍ମଫେୟାର ଆୱାର୍ଡ ସାଉଥ, 5th ସାଉଥ୍ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ମୁଭି ଆୱାର୍ଡ, ସିନେମା ଆୱାର୍ଡ, 18th ଉଗାଡ଼ି ପୁରସ୍କାରଲୁ ଆୱାର୍ଡ, ଜି ତେଲୁଗୁ ଅପସରା ଆୱାର୍ଡ ଜିତିଛନ୍ତି। ଓମ୍ ନମୋ ଭେଙ୍କଟେଶ୍ୱରାୟ, ଗୁଣ୍ଟରୁଡ଼ୁ, ନକ୍ଷତ୍ରମ୍, ଜୟ ଜାନକୀ ନାୟକରେ ତାଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ପରେ 2018ର ଆଚାରୀ ଆମେରିକା ଯାତ୍ରା, 2019ର କୁରୁକ୍ଷେତ୍ରରେ ନଜର ଆସିଥିଲେ। ଆଗାମୀ ଦିନରେ ତାଙ୍କର ତେଲୁଗୁ ଫିଲ୍ମ ଅଖଣ୍ଡା ଓ ହିନ୍ଦୀ ଫିଲ୍ମ ଅନ୍ତିମ ଦ ଫାଇନାଲ୍ ଟ୍ରୁଥ୍ ଆସିବାକୁ ଯାଉଛି। ତେବେ ଏହି ଫିଲ୍ମରେ ତାଙ୍କ ଅଭିନୟକୁ ଦର୍ଶକ କେତେ ପସନ୍ଦ କରିବେ ଓ ସେ ତାଙ୍କ ଫ୍ୟାନ୍ମାନଙ୍କୁ କ'ଣ ଭେଟି ଦେବେ ତାକୁ ଅପେକ୍ଷା।